ଯଦି ତୁମର ବୟସ ହେଲାଣି ତ ତୁମେ ବାହା ହୋଇଯାଅ, ଯଦି ଓୟୋ ନାଁଟା ଉଠିଯାଉଛି ଓୟୋ ହୋଟେଲ, ତାହେଲେ ସେ ଜାଗାଟା ହେଉଛି ନା କଳଙ୍କିତ ଏରିଆ। ସେ ଜାଗାକୁ ଯିଏ ବି ଯିବାକୁ ଟ୍ରାଏ କରିବ, ମାନେ ଯିଏ ବି ଯାଉଛି ବି ଆମେ ତାକୁ ଖରାପ ନଜରରେ ଦେଖୁଛୁ। ଶୁଣନ୍ତୁ, ଆଜିକାଲି ଯେତିକି ମୁଁ ଦେଖୁଛି, ମୁଁ କ'ଣ ମୋ ସାଙ୍ଗମାନେ ମଧ୍ୟ ଆଜିକାଲି ସେମାନେ ସବୁ ଯିଏ କ'ଣ ଯେଉଁ ସବୁ କାମରେ ଲିପ୍ତ ରହୁଛନ୍ତି, ଯେମିତିକି ଛୋଟ ଛୋଟ ଯୁବତୀ ଯେମିତିକି କଲେଜ ପଢ଼ୁଥିବା ଝିଅମାନଙ୍କୁ ସାଙ୍ଗରେ ବସେଇ ବୁଲେଇବା, ତା ସାଙ୍ଗେ ସେମାନଙ୍କୁ ହୋଟେଲ ନେଇକି ଯିବା। ଝିଅମାନେ କ'ଣ କହନ୍ତି ନା, ଘରେ ମୁଁ ଆଜି ଏକ୍ସଟ୍ରା କ୍ଲାସ୍ ଅଛି କୋଚିଂରେ, ତା'ପରେ ଏକ୍ସଟ୍ରା କଲେଜ କ୍ଲାସ୍ ବି ଅଛି, ଏସବୁ କହିକି ଘରୁ ଆସନ୍ତି, ଇଆଡ଼େ ସିଆଡ଼େ ଯାଆନ୍ତି, ବୁଲନ୍ତି। ସେମାନଙ୍କୁ ଷ୍ଟ୍ରିକ୍ଟ କରାଯିବା ଦରକାର, କଲେଜରେ ରୁଲ୍ ରହିବା ଦରକାର ଯେ ତୁମେ ଆସିଲ ତୁମ ଫିଙ୍ଗରପ୍ରିଣ୍ଟ ରହିଲା କି, ଏସବୁ ସିଷ୍ଟମ। ଆଉ ଗୋଟେ ଜିନିଷ ରହିଲା କ'ଣ ନା, ହୋଟେଲ ଯିବା ବିଷୟରେ, ହୋଟେଲ ପାଇଁ ଗୋଟେ ଏଜ୍ ରେଷ୍ଟ୍ରିକ୍ସନ୍ ରହିବା ଦରକାର। ଏ ହୋଟେଲରେ ମିନିମମ୍ ଏଜ୍ 21 ପ୍ଲସ୍ ହେଇଥିବା ଦରକାର। 21 ପ୍ଲସ୍ ନହେଲେ ତୁମ ହୋଟେଲକୁ ଅନୁମତି ନ ମିଳିବା ଦରକାର। ଯଦି ବି 21ରୁ କମ୍ ହେଉଛି, ତାହେଲେ ଆପଣମାନଙ୍କ ପାଇଁ କ'ଣ ନା, ବାପା ମାଆଙ୍କଠୁ ପରମିସନ୍ ମିଳିବା ଦରକାର। ବାପା ମାଆ ସେପାରେଟ୍ ଆପଣଙ୍କ ପାଇଁ ପରମିସନ୍ ଦେବେ, ଆପଣ ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ସବୁ କିଛି ବି ପ୍ରୁଫ୍ ଦେଇକି ଆପଣ ଏଣ୍ଟ୍ରି କରିବେ। ଆଉ ଆଉ ଗୋଟେ ଜିନିଷ ରହିଲା କ'ଣ ନା, ଅନ୍ନୋନ୍ ପର୍ସନ୍ ସହ, ସେ ଯିଏ ବି ହେଉଥାଉ, ସେ ଭାଇ ହେଲେ ଆପଣଙ୍କର ବାବାଙ୍କର ତ ଭାଇର ବାବାଙ୍କର ବି ପ୍ରୁଫ୍ ରହିବା ଦରକାର। ଆଉ ଯଦି ବି ସେ ଅନ୍ନୋନ୍ ପର୍ସନ୍ ହେଉଛି, ତାହେଲେ ତା ସାଙ୍ଗେ କଦାପି ଯିବା କଥା ନୁହେଁ। ହୋଟେଲକୁ ଟୋଟାଲି ଏସବୁ ଷ୍ଟ୍ରିକ୍ଟ କରିବା ଦରକାର। ଶୁଣନ୍ତୁ, ଦେଖନ୍ତୁ, ଆଜିକାଲି କ'ଣ ନା, ଯଦି ବି ଆମେ ହୋଟେଲ କହୁଛେ ନା, ହୋଟେଲରେ ଗୋଟେ ହେଉଛି କ'ଣ ନା, ଭଲ ଜାଗା ବୋଲି ମୁଁ ଜାଣୁଛି। ଯଦି ଓୟୋ ନାଁଟା ଉଠିଯାଉଛି ଓୟୋ ହୋଟେଲ, ତାହେଲେ ସେ ଜାଗାଟା ହେଉଛି ନା କଳଙ୍କିତ ଏରିଆ। ସେ ଜାଗାକୁ ଯିଏ ବି ଯିବାକୁ ଟ୍ରାଏ କରିବ, ମାନେ ଯିଏ ବି ଯାଉଛି ବି ଆମେ ତାକୁ ଖରାପ ନଜରରେ ଦେଖୁଛୁ ଯେ କ'ଣ, ହଁ ଇଏ ହିଁ ହେଇଥିବ, କ'ଣ ନା ଇଏ ଖରାପ ଲୋକ ହୋଇଥିବ, ଇଏ ନିହାତି ଗୋଟେ କିଛି ଖରାପ କାର୍ଯ୍ୟ କରିଥିବ। ଓୟୋ ମାନେ ହିଁ ଆମେ ଖରାପ ଭାବି ନେଉଛୁ, କାହିଁକି ନା ଓୟୋଟାରେ କ'ଣ ନା, ଆଜିକାଲି ଯାହା ପ୍ରକାର ମାନେ ଯେମିତି ଏସବୁ ଖରାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଯୁବଯୁବତୀ, କମ୍ ଏଜ୍ର ଝିଅ ମାନେ ଏସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଜଗିବା ଦରକାର। ଦେଖନ୍ତୁ, ପୁଅମାନଙ୍କ ପାଇଁ ମୁଁ କହିବି ଯେ ଦେଖ, ଯଦି ତୁମର ବୟସ ହେଲାଣି ତ ତୁମେ ବାହା ହୋଇଯାଅ, ଯଦି ତୁମର ବୟସ ହେଇନି ତାହେଲେ ତୁମେ କ'ଣ କର ନା, ପାଠପଢ଼ାରେ ଲିପ୍ତ ରୁହ, ତୁମେ ଅନ୍ୟ କାର୍ଯ୍ୟରେ ଲିପ୍ତ ରୁହ, ଇଆଡ଼େ ସିଆଡ଼େ ମନ ବିଚଳିତ ନ କରି ତୁମେ ନିଜ କାର୍ଯ୍ୟରେ ଲିପ୍ତ ରୁହ। ତୁମେ ଯଦି ପାଠ ପଢ଼ୁଛ ପାଠ ପଢ଼, ତୁମେ ଯଦି କାର୍ଯ୍ୟ କରୁଛ କାର୍ଯ୍ୟ କରିଚାଲ, ଫଳରେ ଆଗକୁ ତୁମେ ଫ୍ୟୁଚର ତୁମର ଭଲ ହେବ, ଆଗକୁ ତୁମେ ବଢ଼ିପାରିବ। ଭାଇଜୁରାମ IAS ଏକାଡେମୀ ସାଇଟିଙ୍ଗ ଅଫର୍ ଅନ୍ ଦିସ୍ ଉତ୍କଲ ଦିବସ ସ୍କଲାରସିପ୍ ଟେଷ୍ଟ ଫର୍ IAS ଆଣ୍ଡ OS କୋଚିଂ ଆଣ୍ଡ ଆଟ୍ରାକ୍ଟିଭ ଡିସ୍କାଉଣ୍ଟ ଅଫ୍ 60% ଅଫ୍ ରେଜିଷ୍ଟର ନାଓ।